ମୋବାଇଲରେ ପହଞ୍ଚି ଯାଉଛି ସଉଦା ଚିଠା। ଅର୍ଡର ଦେଇଛନ୍ତି ଘରେ ଏକାକୀ ଥିବା ଜଣେ ଗୃହିଣୀ। ଚିଠା ଅନୁଯାୟୀ ତାଜା ପରିବା ଯୋଗାଡ଼ରେ ଲାଗିଛନ୍ତି ତାସୁକେରୁର ଜଣେ କର୍ମଚାରୀ। ତାସୁକେରୁ ଏକ ଜାପାନୀ ଶବ୍ଦ, ଏହାର ଓଡ଼ିଆ ଅର୍ଥ ହେଲା ଅନ୍ୟକୁ ସାହାଯ୍ୟ। ପରିବା କିଣି ଅର୍ଡର ଦେଇଥିବା ମହିଳାଙ୍କ ଘରେ ପହଞ୍ଚାଇ ଦେଉଛନ୍ତି କର୍ମଚାରୀ ଜଣକ। ଅର୍ଡର ଦେଇଥିବା ମହିଳା ସୁଜାତା ଜେନା କୁହନ୍ତି, ମୋ ପୁଅ ବାହାରେ ରୁହେ, ମୁଁ ବାହାରକୁ ଯାଇପାରେନି, ଏହା ମୋ ପାଇଁ ଏକ ବଡ଼ ସେବା। ଅନଲାଇନ୍ ଜରିଆରେ ମୁଁ ପରିବା, ଗ୍ରୋସରୀ ଆଦି ମଗାଇଥାଏ ଓ ଠିକ୍ ସମୟରେ ଏହା ମୋ ପାଖରେ ପହଞ୍ଚେ। ଭଲ ସର୍ଭିସ୍ ଦିଅନ୍ତି ଆଜ୍ଞା, କହିଲା ପରେ ଅଧଘଣ୍ଟା ଘଣ୍ଟେ ଭିତରେ ଇମିଡ଼ିଏଟଲି, ଟିକେ ଯଦି ଡେରି ହେଇଥାଏ ସେମାନେ ବି ଆଗେ ଇନଫର୍ମେସନ୍ ଜଣାଇ ଦିଅନ୍ତି। ଭେଜିଟେବୁଲ ମଗାଏ, ଗ୍ରୋସରୀ ମଗାଏ, ନାଇଁ ତ ମୁଁ କହିଦିଏ ପୁଅ ତାର ଅନଲାଇନ୍ରେ ପେମେଣ୍ଟ କରିଦିଏ। ତାସୁକେରୁ ୱେବ୍ ଆପ୍ଲିକେସନ୍ ଜରିଆରେ ଘରେ ବସି ଫୁଡ଼୍ ଠାରୁ ମେଡିସିନ୍ ଓ ଗ୍ରୋସରୀ ଠାରୁ ପରିବା ଯାଏଁ ଅର୍ଡର କରାଯାଇପାରୁଛି। କର୍ମଜୀବୀ, ଗୃହିଣୀ, ଯୁବକ ଓ ବଜାରକୁ ଆସିପାରୁନଥିବା ପରିବାର କର୍ତ୍ତାଙ୍କ ପାଇଁ ଏଭଳି ବ୍ୟବସ୍ଥା ବେଶ ସହାୟକ ହୋଇଛି। ବ୍ୟସ୍ତବହୁଳ ଜୀବନରେ ଅନେକଙ୍କ ପାଇଁ ଖୋଜି ଖୋଜି ପରିବା ଆଣିବା, ନିଜ ପସନ୍ଦର ଦୋକାନରୁ ଆବଶ୍ୟକ ଥିବା ସଉଦା ଆଣିବା ଦିଗରେ ଏଭଳି ଉଦ୍ୟମ କରିଥିବା କୁହନ୍ତି ଏହାର ପ୍ରତିଷ୍ଠାତା ଆଶୁତୋଷ ପାତ୍ର। ରେଭେନ୍ସାରୁ ମାଷ୍ଟର ଡିଗ୍ରୀ ପରେ କରୋନା ପାଇଁ ଘରେ ବସିଥିଲି। ମୋଦିଙ୍କ ଆତ୍ମନିର୍ଭର ଭାରତ ସମ୍ପର୍କିତ ବକ୍ତୃତା ମୋତେ ବେଶ୍ ପ୍ରଭାବିତ କରିଥିଲା। ଛୋଟ ଛୋଟ ବ୍ୟବସାୟୀ ଓ ଖାଉଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ଓ ବିକ୍ରି କରିବାରେ ସମସ୍ୟା ଭୋଗୁଥିବା ଦେଖି ଏଭଳି ଏକ ସେବା ଆରମ୍ଭ କରିଥିବା ଆଶୁତୋଷ କୁହନ୍ତି। ଯେତେବେଳେ ମୁଁ ଷ୍ଟାର୍ଟ କଲି ତ ଘରେ କହିଥିଲି, ଘରେ ବାପା ମୁଁ ଏମିତି କିଛି କରିବା ପାଇଁ ଚାହୁଁଛି, ତ ଘରେ ବି ମୋତେ ବହୁତ ସପୋର୍ଟ ମିଳିଥିଲା। ଆଉ ତ ସେଇଟାକୁ ମୁଁ ଷ୍ଟାର୍ଟ କରିବା ପରେ ଧୀରେ ଧୀରେ ମୋତେ ଆମର ଯେଉଁ ଫ୍ରେଣ୍ଡ ସର୍କଲ, ତାପରେ କଷ୍ଟମର, ସେମାନେ ବି ଆମକୁ ମୋଟିଭେଟ୍ କରିଲେ ଯେ କିଛି କରିବା ପାଇଁ। କଷ୍ଟମର ଆମକୁ ନିଜେ କାର୍ତ୍ତିକ ମାସରେ ଯେତେବେଳେ ଲୋକମାନେ କୌଣସି ଜିନିଷ ପାଉନଥିଲେ, ମାନେ ପ୍ରସାଦ ହେରିକା ପାଉନଥିଲେ, ତ ଲୋକମାନେ କହୁଥିଲେ ଆମ ପାଖରେ କେମିତି, ଲୋକମାନେ ହିଁ ଆମକୁ ସଜେଷ୍ଟ କରନ୍ତି ଯେ ଆମ ପାଖରେ ଏଇଟା ପହଞ୍ଚାଉ। ତ ଲୋକମାନଙ୍କ ପାଖରେ ଆମେ ବିଭିନ୍ନ ମନ୍ଦିରର ପ୍ରସାଦ ନେଇକି ପହଞ୍ଚାଉଥିଲୁ। ଭେଜିଟେବୁଲ୍ସ ଆମର ଅଛି, ଗ୍ରୋସରିଜ୍ ଅଛି, ମେନ୍ସ ଗ୍ରୁମିଂ ଅଛି, ଫିମେଲ୍ ହାଇଜିନିଂ ଅଛି, ତାପରେ ପିକ୍ ଆଣ୍ଡ ଡ୍ରପ୍। ଆପଣଙ୍କର ଲୋକେସନ କରୋନା ଟାଇମ୍ରେ ବି ଆପଣ ପ୍ରୋବ୍ଲେମ୍ ହେଉଥିବେ, ଆପଣଙ୍କ ପାଖରେ ଗୋଟେ ଜିନିଷଟେ ଅଛି, ଆପଣଙ୍କର ସମ୍ପର୍କୀୟ କିମ୍ବା ଆପଣଙ୍କର ସାଙ୍ଗଙ୍କ ପାଖରେ ଜିନିଷଟି ପହଞ୍ଚାଇବାର ଅଛି, ତ ସେଇଟା ବି ଆମେ କରୁଛୁ। ପିଲାଦିନୁ ଆଶୁତୋଷର ସେବା ମନୋବୃତ୍ତି ଥିଲା। ଲକଡାଉନ୍ ସମୟରେ ସେ ବୟସ୍କ ଲୋକଙ୍କୁ ମହାପ୍ରସାଦ ଆଣି ଯୋଗାଉଥିଲେ। ଏବେ ସେ ନିଜେ କିଛି ଗୋଟେ କରୁଥିବାରୁ ମୁଁ ଖୁସି। ମୁଁ ତାଙ୍କୁ ଏପରି କରିବାକୁ ଅନୁମତି ଦେଇଛି କିନ୍ତୁ ପ୍ରୋତ୍ସାହିତ କରିନି ବୋଲି କୁହନ୍ତି ତାଙ୍କରି ପିତା ତଥା କ୍ଲାସ୍ ୱାନ୍ ସରକାରୀ ଅଧିକାରୀ ଜଗନ୍ନାଥ ପାତ୍ର। ସେ ତ ମୋର ଗୋଟିଏ ପୁଅ, ତାକୁ ମୁଁ ଚାହିଁଥିଲି କିଛି କମ୍ପିଟେଟିଭ୍ ଦେଇକି ଇଏ କରିବା ପାଇଁ, କିନ୍ତୁ ଯେତେବେଳେ କୋଭିଡ଼ ପିରିୟଡ଼ ହେଲା, ଅନ୍ୟ କିଛି ସ୍କୋପ୍ ବି ନଥିଲା କରିବା ପାଇଁ, ସେତେବେଳେ ସେ ଏଇ ପ୍ରକାର ଷ୍ଟେପ୍ ନେଇଥିଲା। ଗୋଟେ ସେ ମୂଳରୁ ବି ଜନ୍ମରୁ ଗୋଟେ ସର୍ଭିସ ମେଣ୍ଟାଲିଟିର ପିଲା, ଫ୍ରିରେ ସର୍ଭିସ ସେ ସମସ୍ତଙ୍କୁ ଦେଉଥିଲେ ଦିଏ। ଏବେ ସେ ଯେତେବେଳେ କଲା ଗୋଟେ ଯେ ବାବା ଏ କୋଭିଡ଼ ପିରିୟଡ଼ରେ ବହୁତ ଲୋକ ବି ହଇରାଣ ହେଉଛନ୍ତି, ଇଏ ହେଉଛନ୍ତି, ୱିଦାଉଟ୍ ଏନି ବେନିଫିଟ୍ରେ ମୁଁ କେମିତି ତାଙ୍କୁ ହେଲ୍ପ କରୁଛି, ଇଏ କରୁଛି, ଏମିତି ସେତିକି ଆଗେଇଲା। ମୁଁ କହିଲି ତା ତ ମୂଳରୁ ସର୍ଭିସ ମେଣ୍ଟାଲିଟି ଥିଲା, ଆଉ କ'ଣ କରୁଛି କରୁ, ଯାହା କରୁଛି କରୁଛି, ସେ ତ କରୁଛି କିଛି ନା କିଛି ଏନଗେଜ୍ ତ ଅଛି, ଆଉ କରୁଛି ସେଇ ଟାଇପ୍ର କରୁଛି। ଇଏ ବି ଗୋଟେ ଭଲ ସ୍ୱାଧୀନ ଭାବରେ କିଛି ଗୋଟେ ଡେଭଲପ୍ କରିବା, ଆଉ ମୂଳରୁ ତ କେହି ଗୋଟେ ବଡ଼ ଇଏ ହେଇଯାଏନି, ସେ ଆପେ ଆପେ ଷ୍ଟ୍ରଗଲ୍ କରିକି କିଛି କରୁଛି, ଆଉ ମୁଁ ଏଲାଉ କରିଛି କିନ୍ତୁ ଏତେ ଏନକରେଜ୍ କରିନି। ଚାକିରି କରିବା ବଦଳରେ ଚାକିରି ଦେବାର ଦୃଷ୍ଟିଭଙ୍ଗୀ ରଖିଥିବା ଆଶୁତୋଷ ଏବେ 20 ଜଣ ଯୁବକଙ୍କୁ ନିୟୋଜିତ କରି ଦ୍ୱାର ମୁହଁରେ ଯେଭଳି ସେବା ଦେଉଛନ୍ତି, ତାହା ଉଭୟ ଖାଉଟି ଓ ବିକ୍ରେତାଙ୍କ ପାଇଁ ସୁଖଦ ଅଭିଜ୍ଞତା ଦେଇଚାଲିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।